ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚାଲନ୍ତୁ ବନେଇବା ଭାକୁର ମାଛର ଝୋଳ। ବଢ଼ିଆ ଝୋଳଟେ ହେବ ଆଳୁ ପଡ଼ିକି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭାକୁର ମାଛ ନେଇଯାଇଛି। ପୁରା 2 କେଜି ମାଛ ଆସିଥିଲା, ଅଧା ବାହାର କରିକି ନେଇଛି। ବହୁତ ବଡ଼ ମାଛଟେ। ତେଲ ଗରମ କରିଛି, ତେଲ ଗରମ କରିଛି, ମାଛ ପକାଇବା। ପିସ୍ ଗୁଡ଼ା ଦେଖୁଛନ୍ତି ତ, କେତେ ବଡ଼ ବଡ଼ ପିସ୍। ବଢ଼ିଆ ସେ ତେଲ ଗରମ ହେଇଯାଇଥିଲା। ମାଛକୁ ଏବେ ସବୁ ଭାଜିଦେବି। ମାଛ ଭାଜି ସାରିଲା ପରେ ତାପରେ ଆମର ପ୍ରିପାରେସନ୍ ଚାଲୁ ରହିବ। ଆଉ ମୁଣ୍ଡ, ଆକ୍ଚୁଆଲି ମୁଣ୍ଡ ଗୁଡ଼ା ଖାଇବା ପାଇଁ ଭଲ ପାଆନ୍ତି। ଯାହାକୁ ମୁଣ୍ଡ ଭଲ ଲାଗେ କମେଣ୍ଟ କରନ୍ତୁ ନିଶ୍ଚିନ୍ତ। ମୁଣ୍ଡ ବହୁତ ପସନ୍ଦ, ତେଣୁ ଆମେ ଆକ୍ଚୁଆଲି ଆମେ ମୋ ଝିଅ ଆଉ ମୁଁ ଖାଇବୁ, ଆଉ ସେଥିପାଇଁ ତା ବାବା ବି ଖାଇବେ। ଆଳୁ ଆଉ ଟମାଟର ଟିକେ, ଭାକୁର ମାଛର ଝୋଳ ହେବ ତ, ସେଥିପାଇଁ ଟିକେ ଆଳୁ କଟାଯାଉଛି। ଆଳୁ, ତେଲ ଗରମ ହେଇଯାଇଛି, ପିଆଜ ପକାଇଦେଲେ, ଅଦା ରସୁଣ ପେଷ୍ଟ, ଆଉ କ'ଣ ସବୁ ତ ଆପଣମାନେ ଜାଣିଛନ୍ତି। ତା ଭିତରେ ଯେତିକି ବେସିକ୍ ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟର, ଏସବୁ ପକାଇକି ଟିକେ ଭଲ ଭାବରେ ଟିକେ କଷିଦେବା, କାରଣ ଅଦା ରସୁଣର ସ୍ମେଲ୍ ପଳେଇଯିବ। ଏବେ ମୁଁ ଟିକେ ଭିଡ଼ିଓ ଟିକେ ହେଲେ ଇଏ ହେଇଗଲା। ଆଳୁ ପକାଇଦେଲି, ଗୋଟିଏ ଆଳୁ, ଛୋଟ ଆଳୁଟେ ସ୍କିପ୍ କରିଦେଇଥିଲି। ଦେଖନ୍ତୁ, ଭଲ ଭାବରେ ମସଲା ଏବେ ପୁରା ହେଇଯାଇଛି। ତାପରେ ଆମେ ଗରମ ପାଣି ଦେବା। ଗରମ ପାଣି ଦେବେ, ଥଣ୍ଡା ପାଣି, ଥଣ୍ଡା ପାଣି ଦେଲେ ଚଳିବ, ଗରମ ପାଣି ଦେଲେ ତାର ଯେଉଁ ଝୋଳଟା, ଯେଉଁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଝୋଳ ପୁରା ଫୁଟି ଯାଇଛି। ଏବେ ମାଛ ମୁଣ୍ଡ ଏବଂ ମାଛ ଗୁଡ଼ିକୁ ପକାଇବା। ଆଳୁ ବି ଟିକେ ଟିକେ ସିଝି ଯାଇଛି, ପୁରା ସିଝି ନଥିଲା, ଅଳ୍ପ ସିଝିଥିଲା। ଦେଖନ୍ତୁ ଝୋଳର କଲର୍ଟା ଦେଖନ୍ତୁ, ଆହା, ବହୁତ ସୁନ୍ଦର ହେଇଛି ଝୋଳର କଲର୍ ଏବଂ ମାଛ ତରକାରୀ। ଏବେ ମୋ ଝିଅ ସ୍କୁଲରୁ ଆସିଲାଣି। ଏବେ ଆମେ ଚାଲନ୍ତୁ, ତା ବାବାଙ୍କୁ ଖାଇବାକୁ ଦେବି, ଝିଅକୁ ବି ଖାଇବାକୁ ଦେବି। ଦେଖନ୍ତୁ ତାର କଲର୍ ଏବଂ ଲୁକ୍ଟା କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ରହୁଛି, ଜୟ।